ଅମି ରମେଶ ଚନ୍ଦ୍ରପୁର ବାଲିପଟା ରାସ୍ତା ନିର୍ମାଣ କରିବା ଆମର ଦାବି ତାହେଲେ ତମେ କଣ କରୁଛ ଆଜି ପର୍ଯ୍ୟନ୍ତ କାହିଁକି ଚନ୍ଦ୍ରପୁର ବାଲିପଟା ରାସ୍ତା ହେଇପାରିଲା ନାହିଁ ସେ ଯଦି ଗୋଟେ କେଟିଲିରେ ପାଣି ଭର୍ତ୍ତି କରିଦିଆଯିବ ସବୁପଟୁ ଚୁମଟା ମାରି ଦିଆଯିବ ଏବଂ ନିଆଁରେ ତାକୁ ବସେଇ ଦିଆଯିବ ତାହେଲେ ହବ କଣ ସେ ଠିକ ସେହିଭଳି ଭାବରେ ଆଜି ଚନ୍ଦ୍ରପୁରବାସୀ ବାଲିପଟା ପଞ୍ଚାୟତରୁ ଏଇ ବ୍ଲକ ଅଫିସ ଧାଇ ଆସିଛନ୍ତି କଣ ପାଇଁ ନା ଗାଁକୁ ରାସ୍ତା ହେଇପାରିଲା ନାହିଁ ଏ ବିଡ଼ିଓ ମହୋଦୟ କେତେ ତମେ ଲାଞ୍ଚ ନଉଛ କେତେ ପିସି ନ ଚନ୍ଦ୍ରପୁର ଘୋଷଣା କରି ସହାୟତା ଯୋଗାଇ ଦେବା ଆମର ଦାବି।